ଦଶ ପଇସାର ରାଜା ଦାସିଆ ଅଜା ଲୋକଙ୍କୁ ଦଶ ପଇସାର ଦାନ ସହ ମାଗୁଥିଲେ ପୁରୁଣା କାଳିଆ ସାମଗ୍ରୀ। ଏହି ପ୍ରତିମୂର୍ତ୍ତି ହେଉଛି ସେହି ବ୍ୟକ୍ତିଙ୍କର ଯିଏ ଦେଶ ପାଇଁ ତିଆରି କରିଯାଇଛନ୍ତି ଏକ ବଡ଼ ଇତିହାସ। ମୁଣ୍ଡରେ ଠେକା ଓ ଆଣ୍ଠୁ ଲୁଚୁନଥିବା ଧୋତି ସାଙ୍ଗକୁ ଝୁଲାମଣି ଧରି ସେ ବାହାରି ଯାଆନ୍ତି ସାମଗ୍ରୀ ସଂଗ୍ରହ କରିବାକୁ। ଘର ଘର ବୁଲି ସଂଗ୍ରହ କରିଛନ୍ତି ବୟାଳିଶି ଭାଷାରେ ଲିଖିତ ତାଳପତ୍ର ପୋଥି ଏବଂ ବିଶ୍ୱର ଅନେକ ବିସ୍ମୟ ସାମଗ୍ରୀ। ଓଡ଼ିଶା ପାଠାଗାର ଆନ୍ଦୋଳନର ଏହି ପ୍ରବାଦ ପୁରୁଷ ହେଉଛନ୍ତି ନୟାଗଡ଼ ନୂଆଗାଁ ବ୍ଲକ ଉଦୟପୁର ଗାଁର ସ୍ୱର୍ଗତ ଦାସରଥି ପଟ୍ଟନାୟକ। ସେ ପ୍ରତିଷ୍ଠା କରିଥିବା ସଂଗ୍ରହାଳୟରେ ରହିଛି ଚନ୍ଦ୍ରପୃଷ୍ଠର ପଥର। ଖାଲି ଏତିକି ନୁହେଁ, ହଜାର ହଜାର ବର୍ଷର ଅନେକ ବିରଳ ପୋଥି, ମେସୋପୋଟାମିଆ ସଭ୍ୟତାର ସିଲ୍, ମହେଞ୍ଜୋଦାର ହରପ୍ପା ସଭ୍ୟତାର ବିରଳ ସାମଗ୍ରୀ, ଯଦୁମଣିଙ୍କ ମାଳି ଓ କାନଫୁଲ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଟ୍ରଙ୍କ, ଶହେ ବର୍ଷର ପୁରୁଣାକାଳିଆ ପିତ୍ତଳ ଲଣ୍ଠନ ସାଇତା ହୋଇ ରହିଛି ଦାସିଆ ଅଜାଙ୍କ ସଂଗ୍ରହାଳୟରେ। ପ୍ରାଚୀନ ମୁଦ୍ରା, ଜନଜାତିଙ୍କ ପ୍ରତିକୃତି, ଅଳଙ୍କାର, ଅସ୍ତ୍ରଶସ୍ତ୍ର ସ୍ଥାଙ୍ଗକୁ ଓଡ଼ିଶାର କୋଣ ଅନୁକୋଣରୁ ସଂଗ୍ରହ ହୋଇ ଆସିଥିବା ବହୁ ପୁରୁଣା ରେଡିଓ, ଟେପ୍ ରେକର୍ଡର ଓ ପଥର ମୂର୍ତ୍ତି ଦେଖିବାକୁ ଏଠାକୁ ଆସିଥାନ୍ତି ବହୁ ପର୍ଯ୍ୟଟକ ଆଉ ଗବେଷକ। ତାଙ୍କର ଆମ ପ୍ରତି ଗୋଟେ ସ୍ନେହ ଭାବ ଅନୁଭବ କରି ଆଉ ମୁଁ ବହୁତ ଦିନ ଭାବିଛି ବାବାଙ୍କର ଏ ଯାହା ଲେଖା ଅଛି ତା ଛଡ଼ା ବାବା ଯିଏ ଜଣେ ବହୁତ ମାନେ ଭୌରାସୀୟ ସିରିଡର ଥିଲେ, ତାଙ୍କର ଯେତିକି ବହି ଥିଲା ଏବଂ ମୁଁ ମଧ୍ୟ କିଛି ବହି ଏସବୁ ମିଶି ସମସ୍ତ ସାହିତ୍ୟ କୃତିକୁ ବା ଆମର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଯାହା କୁହାଯାଏ ସମସ୍ତ ଆଜି ମୁଁ ଦୀପକଙ୍କର ହାତରେ ପ୍ରଦାନ କରିଛି। ଦାସିଆ ଅଜାଙ୍କ ବିଷୟରେ ମୁଁ ଏବେ ଏଇ ଦୁଇ ତିନି ଦିନ ପୂର୍ବରୁ ମୁଁ ଶୁଣିଲି ଆଉ ସେଥିପାଇଁ ଏବେ ଆସିଛି। ତାଙ୍କର ଦେଖିଲି ତାଙ୍କର ଆଣ୍ଟିକ୍ ମ୍ୟୁଜିୟମ୍ ଲାଇବ୍ରେରୀ ଭଲ ଲାଗିଲା। କ'ଣ ନାହିଁ ଏଇ ମ୍ୟୁଜିୟମ୍ରେ ସାରା ବିଶ୍ୱର ପ୍ରତି କୋଣ ଅନୁକୋଣରୁ ସେ ନିଜେ ସଂଗ୍ରହ କରିଛନ୍ତି ଏବଂ ତାଙ୍କ ଦ୍ୱାରା ଯାହା ସମ୍ଭବ ତାହା ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ତାକୁ ସଂଗ୍ରହ କରିକି ଏଠି ରଖିଛନ୍ତି ଏଇ ଓଡ଼ିଆ ଜାତି ପାଇଁ, ସେଇଟା ବହୁତ ଖୁସି ଲାଗୁଛି। 1907 ଜୁଲାଇ 12 ତାରିଖରେ ନୟାଗଡ଼ରେ ଦାସରଥି ପଟ୍ଟନାୟକଙ୍କ ଜନ୍ମ। 55 ବର୍ଷ ବୟସରେ ପଣ୍ଡିତ ଲୋକନାଥ ମିଶ୍ରଙ୍କ ପ୍ରେରଣାରେ ଆରମ୍ଭ ହୋଇଥିଲା ସଂଗ୍ରହ ନିଶା। ଲୋକଙ୍କୁ ଦଶ ପଇସାର ଦାନ ସହ ମାଗୁଥିଲେ ପୁରୁଣାକାଳିଆ ସାମଗ୍ରୀ। କଥାରେ ବିନମ୍ରତା ଓ କାମରେ ସଚ୍ଚୋଟପଣିଆ ଥିବାରୁ ଦାସିଆ ଅଜାଙ୍କ ଅନ୍ଦାଜ ସମସ୍ତଙ୍କୁ ପସନ୍ଦ ଆସୁଥିଲା। ପର ଘରେ ମୂଲିଆ କାମ କରି ଶୈଶବ ବିତାଇଥିବା ଦାସିଆ ଅଜା ଜୀବନବ୍ୟାପୀ ବିରଳ ସାମଗ୍ରୀ ସଂଗ୍ରହର ଶ୍ରମ କରି ପାଇଛନ୍ତି ସିଦ୍ଧି। ଆଜି ପାର୍ଥିବ ଶରୀରରେ ସେ ସିନା ନାହାନ୍ତି, କିନ୍ତୁ ସମାଜକୁ ଦେଇଯାଇଛନ୍ତି ଅମାପ ସମ୍ପତ୍ତି। ଆପଣ ଦେଖୁଛନ୍ତି ଏଠି ଯାହା ଆଜି ପାଠାଗାର ସଂଗ୍ରହାଳୟରେ ସବୁ ରହିଛି ଓଡ଼ିଆ ଜାତି ପାଇଁ, ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସେଠି ସେ ସବୁ ଅମୂଲ୍ୟ ସମ୍ପଦ ଏଠି ରଖିଯାଇଛନ୍ତି। ପାଠାଗାରରେ ପ୍ରାୟ 150,000 ପୁସ୍ତକ ପତ୍ରପତ୍ରିକା ରହିଛି। ସ୍ୱାଧୀନତା ପୂର୍ବର ପ୍ରାୟ 10,000 ବିରଳ ପୁସ୍ତକ ମଧ୍ୟ ପାଠାଗାରରେ ସଂଗୃହୀତ ହୋଇ ପ୍ରଦର୍ଶିତ ହୋଇଛି। ତା ସହିତ ଆମର ସଂଗ୍ରହାଳୟରେ ପ୍ରାୟ ତାଳପତ୍ର ପୋଥି 2,000 ଉର୍ଦ୍ଧ୍ୱ ତାଳପତ୍ର ପୋଥି ରହିଛି ଏବଂ ଦେଶ ବିଦେଶର ଶହ ଶହ ଦୁର୍ଲଭ ସାମଗ୍ରୀ ମଧ୍ୟ ଏଠି ସଂଗ୍ରହାଳୟରେ ସବୁ ରହିଛି। ଏଭଳିଆ ଅନୁଷ୍ଠାନକୁ ଅତି ସନ୍ତର୍ପଣରେ ଗଢ଼ି ଠିଆ କରିପାରିଛନ୍ତି, ତା'ର ତ କାହା ସହିତ ତୁଳନା କରାଯାଇ ନପାରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ମୁଖ୍ୟ କାର୍ଯ୍ୟ ହେଉଛି ଆକୁ କେମିତି ଆହୁରି ସୁନ୍ଦର ସରସ କରିବା, ସମସ୍ତଙ୍କ ଦ୍ୱାରା ଆଦୃତ କରିପାରିବା ଏବଂ ବିଶ୍ୱସ୍ତରୀୟ, ମୁଁ ତ କହିବି ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ ହେବାକୁ ଯାଉଛି। ସମାଜ ପାଇଁ ଅବିସ୍ମରଣୀୟ ଯୋଗଦାନ ପାଇଁ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ଚିରଜୀବିତ ରହିଛନ୍ତି ପାଠାଗାର ଆନ୍ଦୋଳନର ଏହି ପ୍ରବାଦ ପୁରୁଷ। 1997 ମସିହା ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଏହି ମହାପୁରୁଷଙ୍କୁ ଅର୍ଗସ୍ ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି।
ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।